ତୁରୁମୁଙ୍ଗା 90 ବର୍ଷୀୟ ଜେଜେମା କାନ୍ଧରେ ତିନି ଅନାଥ ଛୁଆଙ୍କ ଭବିଷ୍ୟତ। ଆର ପାରିକୁ ଆଗ ପଛ ହୋଇ ବାପା ମା ଚାଲିଯିବା ପରେ ଏବେ ଜେଜେମାଙ୍କ ଉପରେ ତିନି ନାତି ନାତୁଣୀଙ୍କ ଦାୟିତ୍ୱ। ଅଭାବ ଅନାଟନ ପଛ ଛାଡ଼ୁନଥିବା ବେଳେ ରୋଗିଣା ହୋଇ ଗଲେଣି ଜେଜେମା। ଗତକାଲି ବୋହୂ ଚନ୍ଦ୍ରିକା ମୁଣ୍ଡାଙ୍କ ମୃତ୍ୟୁ ପରେ ଏବେ ତିନି ନାବାଳକ ପୁଅ ଓ ଝିଅ ଅସହାୟ ହୋଇପଡ଼ିଛନ୍ତି। ନାତି ନାତୁଣୀଙ୍କ ବୋଝ ପଡ଼ିଛି 90 ବର୍ଷୀୟା ବୁଢ଼ୀମାଙ୍କ ଉପରେ। ପୁଅ ବିଶ୍ୱନାଥଙ୍କ ଦୁଇ ଝିଅ ଓ ଦୁଇ ପୁଅ ମଧ୍ୟରେ ସବୁଠୁ ବଡ଼ ଝିଅ ବିବାହ କରିଛନ୍ତି। ସାନ ଝିଅ ମୁନି ମୁଣ୍ଡା 13 ବର୍ଷ, ବଡ଼ ପୁଅ ମୁନ୍ନା ମୁଣ୍ଡା 10 ବର୍ଷ, ସାନ ପୁଅ ସପନ ମୁଣ୍ଡା 8 ବର୍ଷର। ବର୍ତ୍ତମାନ ସାହା ଭରସା କହିଲେ ଜେଜେମା। ସ୍ଥାନୀୟ ସରପଞ୍ଚ ସୁଲେଖା ନାୟକ ସେମାନଙ୍କୁ ଭେଟି ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ପ୍ରଦାନ କରିଛନ୍ତି। ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଅନୁରୋଧ କରିଥିଲେ। ଅସହାୟ ପିଲାମାନଙ୍କ ପାଇଁ ଥିବା ସରକାରୀ ଯୋଜନା ସହ ସାମାଜିକ ସୁରକ୍ଷା ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଓ ରେସନ କାର୍ଡ଼ ପ୍ରଦାନ ପାଇଁ ଦାବି ହୋଇଛି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ। ଆପଣଙ୍କ ନାଁଟା ଟିକେ କୁହନ୍ତୁ। ନାଁଟା କ'ଣ? ମୋ ନାଁଟା ରୁକ୍ମିଣୀ ମୁଣ୍ଡା। ରୁକ୍ମିଣୀ ମୁଣ୍ଡା। କାଲି ଯିଏ ମାନେ ମରିଗଲେ, ସେ କ'ଣ ହେବେ ଆପଣଙ୍କର? ବୋଉ। ବୋଉ। ବର୍ତ୍ତମାନ ଯୋଉ ତିନିଟା ଛୁଆ ଅଛନ୍ତି, କେତେଟା ଛୁଆ? ଚାରିଟା ଅଛନ୍ତି। ଚାରି ଜଣରୁ ପୁରା ଜଣେ ବାହା ହେଇଯାଇଛନ୍ତି ପରା? ହଁ, ଜଣେ ବାହା ହେଇଛି। ଏବେ କେତେଟା ଛୁଆ ଅଛନ୍ତି? ତିନିଟା। ତିନି ଜଣ ଯାକରୁ କେତେ ଜଣ ପାଠ ପଢୁଛନ୍ତି? ଏଇ ଜଣେ। ଜଣେ ପାଠ ପଢୁଛନ୍ତି, ଆଉ ଅନ୍ୟମାନେ ପାଠ ପଢୁନାହାନ୍ତି? ନାଇଁ। ଆଉ ହଉଛି ସେମାନଙ୍କର ରାସନ କାର୍ଡ଼ ହେଇଛି? ହେଇଛି, ଚାଉଳ ପାଉନାହିଁ। ଚାଉଳ ମିଳୁନି? ଆପଣଙ୍କୁ ଘର ମିଳିଥିଲା? ନାଇଁ। ଘର ମିଳିନି? ନାଇଁ। ଆଉ ସରକାରକୁ କ'ଣ ଦାବି ଜଣେଇବେ? ଘର ତ ନାଇଁ, ଏଇଟା ଭଙ୍ଗା ଘରେ ଅଛୁ ପୁରା। ସେ ଛୁଆ ଦୁଇଟା ସବୁ, ଆମେ ଚାରି ଜଣ ତିନୁ, ବହୁତ ଆମେ ସେଇ ପୁଅ ତ ଆଗରୁ ନଷ୍ଟ ହେଇଛି, ବର୍ଷା ହେଲା। ଆଉ ନା ବୋଉ ନାହିଁ, ଆମେ ତିନି ଜଣ ଚାରି ଜଣ। ହୁଁ, ହୁଁ। ମୁଇଁ ଚାଉଳ ପାଇଥିଲି 35, ଅନ୍ତୋଦୟ ଚାଉଳ ମୋର କଟିଗଲା। 5 କିଲୋ ପାଉଛି। 5 କିଲୋ ଚାଉଳ କଣ ମୁଇଁ କଣ କରିବି? ନା, ମାନେ 5 କିଲୋ ଚାଉଳ ମୋଟେ ମିଳୁଛି ବର୍ତ୍ତମାନ ଆପଣଙ୍କୁ? ହୁଁ। ହୁଁ ହୁଁ ଆଗରେ ପାଉଥିଲି 35 କିଲୋ। ହୁଁ, ହୁଁ। ଆପଣଙ୍କୁ ଘର ବି ମିଳିନି, ବର୍ତ୍ତମାନ ଆପଣଙ୍କୁ 5 କିଲୋ ଚାଉଳ ମୋଟେ ମିଳୁଛି? ମୋଟେ ମିଳୁଛି। ହଉ, ଠିକ୍ ଅଛି। ଆପଣଙ୍କ ନାଁଟା କ'ଣ ଟିକେ କୁହନ୍ତୁ। ରୁକ୍ମଣୀ ମୁଣ୍ଡା। ହୁଁ ହୁଁ ଆଉ ଗାଁଟା କୋଉଠି? ନିନୁଆ। ନିନୁଆ। କାଲି ଯିଏ ତମେ ମରିଗଲେ, ତାଙ୍କ ନାଁ କ'ଣ? ଚନ୍ଦ୍ରିକା ମୁଣ୍ଡା। ଚନ୍ଦ୍ରିକା ମୁଣ୍ଡା। ତାଙ୍କର କେତେଟା ଛୁଆ? ଚାରିଟା ଯେ ଗୋଟେ ଝିଅ ବାହା ହେଇଛି, ଆଉ ତିନିଟା ଅଛନ୍ତି। ହଁ, ବର୍ତ୍ତମାନ ତିନି ଜଣ ଯାକ ବାପା ମା ଛେଉଣ୍ଡ ହେଇଗଲେ? ଛେଉଣ୍ଡ ହେଇଗଲେ। ବାପା ଆଗରୁ ଚାଲିଗଲେ, ମା କାଲି ଚାଲିଗଲେ। ଓହୋ। ମାନେ ହେଉଛି କ'ଣ ତାମାନେ ହେଉଛି ଚାହୁଁଛ ସେମାନଙ୍କୁ? ପଞ୍ଚାୟତ ଗଲେ ଘର ବି ନାହିଁ। ହୁଁ ହୁଁ ତାଙ୍କର ତା ଜେଜେମାର ଘରଟା ଅଛି, ତାଙ୍କ ଘର ନାହିଁ। ହଁ ହଁ କି ସରକାର ତରଫରୁ ସେଇଟା ଛୁଆମାନଙ୍କୁ ନା କିଏ ଦେଖିବ? କେହି ନାହିଁ ତାଙ୍କର। ତାଙ୍କର କେହି ନାହିଁ। ଆଉ ସରକାର ତରଫରୁ ସହଯୋଗ ଟିକେ ହେଲେ ଛୁଆମାନେ ଘର ଚଳନ୍ତେ। ଆପଣଙ୍କ ନାଁଟା କ'ଣ? ଅଭିରାମ ମୁଣ୍ଡା। ଅଭିରାମ ମୁଣ୍ଡା। ମାନେ କ'ଣ କହିବେ, ଯୋଉ କାଲି ଯୋଉ ମରିଗଲେ, ମାନେ ତାଙ୍କ ବିଷୟରେ କ'ଣ କହିବେ? କାଲି ଯେଉଁ ମରିଗଲେ, ଆଗରୁ ତ ତାଙ୍କର ସ୍ୱାମୀ ମରିଯାଇଥିଲେ, ବିଶ୍ୱନାଥ ମୁଣ୍ଡା। ତାଙ୍କ ସ୍ତ୍ରୀ କାଲି ମରିଗଲେ। ଏଣୁ ବର୍ତ୍ତମାନ ତାଙ୍କର ଚାରିଟି ଛୁଆ। ଚାରିଟି ଛୁଆ ଭିତରୁ ମାନେ ବଡ଼ ଝିଅ ସେ ବାହା ହେଇଯାଇଛି। ଆଉ ବର୍ତ୍ତମାନ ଆଉ ଛୋଟିଆ ଛୁଆ ତିନିଟା ଅଛନ୍ତି, ଝିଅ ଗୋଟେ ଆଉ ପୁଅ ଦୁଇଟା ବର୍ତ୍ତମାନ ଘରେ ଅଛନ୍ତି। ଆଉ ବର୍ତ୍ତମାନ ଏମାନେ ଅନାଥ ହେଇଯାଇଛନ୍ତି। ଏଣୁ ମୁଁ ଚାହୁଁଛି ମାନେ ପ୍ରଶାସନ ତରଫରୁ କି କିଛି ସରକାରଙ୍କ ତରଫରୁ ଏମାନଙ୍କୁ ଥଇଥାନ ପାଇଁ ଆଉ କିଛି ସାହାଯ୍ୟ ସହାନୁଭୂତି ଦିଆଗଲେ ସେମାନେ ଉପକୃତ ହୁଅନ୍ତେ ଆଉ।